वाञ्छाकल्पतरुभ्यश्च कृपासिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। हरे कृष्ण। श्रीमद्भागवतम् उद्धवोवाच त्वं तु जाज्यसि गोविन्द भक्तकार्यं विधाय च मचिते महता चिन्ता तां श्रुत्वा सुखमावह। त्वं तु जास्यसि गोविन्द भक्तकार्यं विधाय च मचिते महती चिन्ता तां त्वा श्रुत्वा सुखमावह। ଉଦ୍ଧବ ପଚାରିଲେ, ହେ ଗୋବିନ୍ଦ, ବର୍ତ୍ତମାନ ତ ଆପଣ ନିଜ ଭକ୍ତମାନଙ୍କ କାର୍ଯ୍ୟ କରିଦେଇ ସ୍ୱଧାମକୁ ଚାଲିଯିବାକୁ ଚାହୁଁଛନ୍ତି, କିନ୍ତୁ ମୋ ମନରେ ଗୋଟିଏ ବଡ଼ ଚିନ୍ତା ଜାଗ୍ରତ ହୋଇଛି। ଆପଣ ତାହା ଶୁଣି ମୋତେ ଶାନ୍ତି ପ୍ରଦାନ କରନ୍ତୁ। ଆଗତ ଅୟଂ କଳି ଘୋର ଭବିଷ୍ୟନ୍ତି ପୁନଃ ଖଳା ତତ୍ସଙ୍ଗେ ନୈଚ ସନ୍ତୁ ଅପି ଗମିଷ୍ୟନ୍ତୁ ଗ୍ରତାଂ ଯଦା। ଆଗତ ଅୟଂ କଳିର୍ଘୋର ଭବିଷ୍ୟନ୍ତି ପୁନଃଖଳା ତତ୍ସଙ୍ଗେ ନୈବ ସନ୍ତୁ ଅପି ଗମିଷ୍ୟନ୍ତୁ ଗ୍ରତାଂ ଯଦା। ବର୍ତ୍ତମାନ ଜାଣନ୍ତୁ, ଘୋର କଳିକାଳ ଆସିଗଲା। ତେଣୁ ସଂସାରରେ ପୁନର୍ବାର ଅନେକ ଦୁଷ୍ଟ ଜନ୍ମିବେ। ସେମାନଙ୍କର ସଂସର୍ଗରେ ଆସି ଯେତେବେଳେ ଅନେକ ସତ୍ପୁରୁଷ ମଧ୍ୟ ଉଗ୍ର ସ୍ୱଭାବର ହୋଇଯିବେ, ସେତେବେଳେ ସେମାନଙ୍କ ଭାରରେ ଆକ୍ରାନ୍ତ ହୋଇ ଗୋରୂପ ଧାରିଣୀ ପୃଥିବୀ କାହାର ଶରଣ ନେବ? ହେ କମଳଲୋଚନ, ଆପଣଙ୍କ ବ୍ୟତୀତ ପୃଥିବୀକୁ ରକ୍ଷା କରିପାରିବା ଭଳି ଦ୍ୱିତୀୟ ପୁରୁଷ ତ କେହି ଦେଖାଯାଉନାହାନ୍ତି। ଆଗତ ଅୟଂ କଳିର୍ଘୋରା ଭବିଷ୍ୟନ୍ତି ପୁନଃ ଖଳା ତତ୍ସଙ୍ଗେ ନୈବ ସନ୍ତୁ ଅପି ଗମିଷ୍ୟନ୍ତୁ ଗ୍ରତାଂ ଯଦା। ତଦା ଭାରବତୀ ଭୂମିର୍ଘୋରୋପେୟଂ କମାଶ୍ରୟେତ୍ ଅନ୍ୟୋ ନ ଦୃଶ୍ୟତେ ତ୍ରାତା ତ୍ୱତ୍ତ କମଳଲୋଚନମ୍। ଅତ ସମୁଦୟାଂ କୃତ୍ୱା ଭକ୍ତବତ୍ସଳ ମାବ୍ରଜ ଭକ୍ତାର୍ଥଂ ସଗୁଣ ଜାତୁ ନିରାକାରୋऽପି ଚିନ୍ମୟମ୍। ତ୍ରୁଦବିୟୋଗେନ te ଭକ୍ତା କଥଂ ଶାସ୍ୟନ୍ତି ଭୂତଲେ ନିର୍ଗୁଣୋପାସନେ କଷ୍ଟମତ କିଞ୍ଚିଦବିଚାରୟମ୍। ଇତ୍ୟୁଦ୍ଧବୋଚ ଶ୍ରୁତ୍වා ପ୍ରଭାସେ ଅଚିନ୍ତୟେद्धରି ଭକ୍ତାବଲମ୍ବନାର୍ଥାୟ କିଂ ବିଧେୟମଇତି ଚ। ତେଣୁ ହେ ଭକ୍ତବତ୍ସଳ, ଆପଣ ସାଧୁମାନଙ୍କ ଉପରେ କୃପା କରି ଏଠାରୁ ଚାଲିଯାଆନ୍ତୁ ନାହିଁ। ହେ ଭଗବାନ, ଆପଣ ନିରାକାର ଓ ଚିନ୍ମାତ୍ର ହୋଇ ମଧ୍ୟ ଭକ୍ତମାନଙ୍କ ନିମନ୍ତେ ହିଁ ସଗୁଣ ରୂପ ଧାରଣ କରିଛନ୍ତି। ଏବେ ଭଲା ଆପଣଙ୍କ ବିୟୋଗରେ ଭକ୍ତମାନେ ପୃଥିବୀରେ କିପରି ରହିପାରିବେ? ନିର୍ଗୁଣ ଉପାସନା ତ ବଡ଼ କଷ୍ଟକର। ତେଣୁ ଆପଣଙ୍କୁ ପାଇବାର କିଛି ସରଳ ଉପାୟ ବିଷୟରେ ଚିନ୍ତା କରନ୍ତୁ। 59 ତଦ୍ବିୟୋଗେନ ତ ଭକ୍ତାଃ କଥଂ ଶାସ୍ୟନ୍ତି ଭୂତଲେ ନିର୍ଗୁଣୋପାସନେ କଷ୍ଟମତ୍ କିଞ୍ଚିଦବିଚାରୟମ୍। ଇତ୍ୟୁଦ୍ଧବୋଚ ଶ୍ରୁତ୍වා ପ୍ରଭାସେ ଅବିଚିନ୍ତୟେद्धରି ଭକ୍ତାବଲମ୍ବନାର୍ଥାୟ
କିବିଧେଂ ମୟେଚି ଚ। स्वकीयं यद्भयते यस्तच भागवते अतिधात् तिरोधाय प्रविष्टोऽयं श्रीमद्भागवतर्णवम्। तेनेय वायं वै मूर्ति प्रत्यक्षा वर्तते हरे सेवनार्थ वणात् पाठात् दर्शनात् पापनाशिनी। सप्ताह श्रवणं तेन सर्वेभ्योऽपध्यकं कृतं साधनानि तिरस्कृत्य कलो धर्माय मिरत् दुःख दारिद्र्यभो दौर्भाग्य पाप प्रक्षालनाय कामक्रोधजयार्थं हि कलो धर्माय मिरति। हे ସୌନକ, ବିଚାର କରିସାରି ଭଗବାନ ନିଜର ସକଳ ଶକ୍ତି ଭାଗବତରେ ରଖିଦେଲେ। ସେ ଅନ୍ତର୍ଧାନ ହୋଇ ଏହି ଭାଗବତ ସମୁଦ୍ରରେ ପ୍ରବେଶ କରିଗଲେ। ତେଣୁ ଭାଗବତ ହେଉଛି ଭଗବାନଙ୍କର ସାକ୍ଷାତ ଶବ୍ଦମୟୀ ମୂର୍ତ୍ତି। ଏହାର ସେବନ, ଶ୍ରବଣ, ପାଠ ଅଥବା ଦର୍ଶନ ମାତ୍ରେ ଏହି ମନୁଷ୍ୟର ସକଳ ପାପ ନଷ୍ଟ ହୋଇଯାଏ। ଏହି କାରଣରୁ ଭାଗବତ ସପ୍ତାହ ଶ୍ରବଣକୁ ସର୍ବଶ୍ରେଷ୍ଠ ଧର୍ମ ବୋଲି ସ୍ୱୀକାର କରାଯାଇଅଛି। ପୁଣି କଳି ଯୁଗରେ ତ ଅନ୍ୟ ସକଳ ସାଧନା ଅପେକ୍ଷା ଏହା ହିଁ ପ୍ରଧାନ ଧର୍ମ ବୋଲି କୁହାଯାଇଛି। କଳି କାଳରେ ଏହା ଏପରି ଶ୍ରେଷ୍ଠ ଧର୍ମ ଯେ ଏହା ସକଳ ଦୁଃଖ, ଦାରିଦ୍ର୍ୟ, ଦୁର୍ଭାଗ୍ୟ ଓ ପାପ ସମ୍ପୂର୍ଣ୍ଣ ରୂପରେ ଗୋଟିଏ ତଥା କଳିକାଳରେ ଏହା ଏପରି ଶ୍ରେଷ୍ଠ ଧର୍ମ ଯେ ଏହା ସକଳ ଦୁଃଖ, ଦାରିଦ୍ର୍ୟ, ଦୁର୍ଭାଗ୍ୟ ଓ ପାପ ସମ୍ପୂର୍ଣ୍ଣ ରୂପରେ ଧୋଇଦିଏ ତଥା କାମ କ୍ରୋଧାଦି ଶତ୍ରୁମାନଙ୍କ ଉପରେ ସୌତମୁନି କହି ଚାଲିଲେ। ପ୍ରଭାସ କ୍ଷେତ୍ରରେ ଉଦ୍ଧବଙ୍କର ଏହି ବଚନ ଶୁଣି ଭଗବାନ ମନେ ମନେ ବିଚାର କଲେ, ଭକ୍ତମାନଙ୍କର ଅବଲମ୍ବନ ନିମନ୍ତେ ମୁଁ କି ବ୍ୟବସ୍ଥା କରିବା ଉଚିତ ହେବ। ହେ ସୌନକ, ବିଚାର କରିସାରି ଭଗବାନ ନିଜର ସକଳ ଶକ୍ତି ଭାଗବତରେ ରଖିଦେଲେ। ସେ ଅନ୍ତର୍ଧାନ ହୋଇ ଭାଗବତ ସମୁଦ୍ରରେ ପ୍ରବେଶ କରିଗଲେ। ତେଣୁ ଭାଗବତ ହେଉଛି ଭଗବାନଙ୍କର ସାକ୍ଷାତ ଶବ୍ଦମୟୀ ମୂର୍ତ୍ତି। ପ୍ରଭାସ କ୍ଷେତ୍ରରେ ଉଦ୍ଧବଙ୍କର ଏହି ବଚନ ଶୁଣି ଭଗବାନ ମନେ ମନେ ବିଚାର କଲେ, ଭକ୍ତମାନଙ୍କର ଅବଲମ୍ବନ ନିମନ୍ତେ ମୁଁ କି ବ୍ୟବସ୍ଥା କରିବା ଉଚିତ ହେବ। ହେ ସୌନକ, ବିଚାର କରିସାରି ଭଗବାନ ନିଜର ସକଳ ଶକ୍ତି ଭାଗବତରେ ରଖିଦେଲେ। ସେ ଅନ୍ତର୍ଧାନ ହୋଇ ଏହି ଭାଗବତ ସମୁଦ୍ରରେ ପ୍ରବେଶ କରିଗଲେ।
ତେଣୁ ଭାଗବତ ହେଉଛି ଭଗବାନଙ୍କର ସାକ୍ଷାତ ଶବ୍ଦମୟୀ ମୂର୍ତ୍ତି। ଏହାର ସେବନ, ଶ୍ରବଣ, ପାଠ ଅଥବା ଦର୍ଶନ ମାତ୍ରେ ହିଁ ମନୁଷ୍ୟର ସକଳ ପାପ ନଷ୍ଟ ହୋଇଯାଏ। ଏହି କାରଣରୁ ଭାଗବତ ସପ୍ତାହ ଶ୍ରବଣକୁ ସର୍ବଶ୍ରେଷ୍ଠ ଧର୍ମ ବୋଲି ସ୍ୱୀକାର କରାଯାଇଅଛି। ପୁଣି କଳି ଯୁଗରେ ତ ଅନ୍ୟ ସକଳ ସାଧନ ଅପେକ୍ଷା ଏହା ହିଁ ପ୍ରଧାନ ଧର୍ମ ବୋଲି କୁହାଯାଇଛି। କଳି କାଳରେ ଏହା ଏପରି ଶ୍ରେଷ୍ଠ ଧର୍ମ ଯେ ଏହା ସକଳ ଦୁଃଖ, ଦାରିଦ୍ର୍ୟ, ଦୁର୍ଭାଗ୍ୟ ଓ ପାପ ସମ୍ପୂର୍ଣ୍ଣ ରୂପେ ଧୋଇଦିଏ ତଥା କାମ, କ୍ରୋଧାଦି ଶତ୍ରୁମାନଙ୍କ ଉପରେ ବିଜୟ ପ୍ରଦାନ କରେ। हरे कृष्णा। भागवत महापुराण की जय। जय गौर प्रेमानंदी। हरि हरि बोल।